स्त्री को शावल पिटी हत्या कला स्वामी मृत महिला हेले 60 वर्षीय कमला ओझा घरे कहीं नथिबा बेले अभियुक्त स्वामी अजय ओझा स्त्री को हत्या करथिबा अभियोग होईछि। केन्द्रापड़ा पाठकुरा थाना मधुसूदनपुर गाँव घटना 65 वर्षीय अजय ओझा किछि दिन हेबो मानसिक संतुलन हराइथिले बोली पड़ोसी कहिछन्ते। तबे हत्यार कारण अस्पष्ट रहिछि। पाठकुरा पुलिस घटनास्थल पहुंची शावल जबत करिबा सहित अधिक तदंत आरंभ करिछि। स्वामी अजय ओझा स्त्री को हत्या करथिबा स्वीकार करिछि। ଆମେ ଯାହା ଶୁଣିଲୁ ଆମେ ତ ଜାଣିନଥିଲୁ, ରାତିରେ ଶୁଣୁଛି ସେ ଖୁଡ଼ିକୁ ବାଡ଼େଇକି ମାରିଦେଇଛନ୍ତି। ଆକ୍ଚୁଆଲି ସେ ଲୋକ ହେଉଛନ୍ତି 5 ବର୍ଷ ହେଲାଣି ତାଙ୍କର ମେଣ୍ଟାଲିଟି ଖରାପ, ଏମିତି ବୁଲନ୍ତି ଗାଁରେ କପା ବି କରନ୍ତି। ସେ ମାନେ ମୁଁ ଯେତିକି ଇଏ ଅନୁମାନ କରୁଛି ସେ ଖୁଡ଼ି ସବୁବେଳେ ଆଙ୍କୁ ଜଗନ୍ତି, କାରଣ ଏଇ ଯୁଆଡ଼େ ଯିବେ ଆଉ ଫେରନ୍ତିନି। ସେଥିପାଇଁ ଏବେ ତ ପଚାରିଲା ବେଳକୁ ସେ ବି କହୁଛନ୍ତି ମୋତେ ଖୁନ୍ଦି ଖାନ୍ଦି କାହିଁ ଖୁଆଇଲା, ସେ ସେଇ ରାଗରେ ମୁଁ ବାଡ଼େଇକିରି ମାରିଦେଇଛି। ଆକ୍ଚୁଆଲି ସତ କଥା କହିବାକୁ ଗଲେ ସେ ଜଣେ ମାନସିକ ବିକୃତିର ରୋଗୀ। ଆମେ ଶୋଇଥିଲୁ, ସ୍ତ୍ରୀ ଯାଇକିରି କହିଲା ଗଲା ମାନେ ଅଜୟ ମାରିଦେଇଛି ଶାନ୍ତି, ନିଦ ଭାଙ୍ଗିଗଲା। ମୁଁ ଉଠିକିରି ସେଠୁ ଆସିଲି, ସେଇ ଦେଖିଲା ବେଳକୁ ଶୋଇଛନ୍ତି ଆଉ, ସେ ଯେମିତି ଶୋଇବା କଥା ଶୋଇଛନ୍ତି ସେମିତି ବ୍ଲଡ଼ ଏ କାନମୂଳ ଦେଖିଲୁ ସେଠୁ ଆସିଲୁ ଆଉ। ମୁଁ ଏଇ ଗୋଟିଏ ଜାଗା ମୁଁ ଦେଖିଛି, ଆଉ ଦେଖିନି। ସକାଳେ ଆମେ ଯାହା ଶୁଣିଲୁ ଆମେ ତ ଜାଣିନଥିଲୁ, ରାତିରେ ଶୁଣୁଛି ସେ ଖୁଡ଼ିକୁ ବାଡ଼େଇକି ମାରିଦେଇଛନ୍ତି। ଆକ୍ଚୁଆଲି ସେ ଲୋକ ହେଉଛନ୍ତି 5 ବର୍ଷ ହେଲାଣି ତାଙ୍କର ମେଣ୍ଟାଲିଟି ଖରାପ, ଏମିତି ବୁଲନ୍ତି ଗାଁରେ କପା ବି କରନ୍ତି।